ଆଜି ଆମେ ପାଟନା ସାହି ପିଡବ୍ଲ୍ୟୁ ଭୀଷଣୀ ଖୋର୍ଦ୍ଧା ଡେକୋରେସନ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ। ପିଡବ୍ଲ୍ୟୁ କାଳୀ ଦେଖିବାକୁ ଗଲେ ଷ୍ଟେସନରେ ରାଇଟ୍ ସାଇଡ୍ କୁ ଯିବାକୁ ପଡିବ। କିଛି ବାଟ ଗଲା ପରେ ଫାଷ୍ଟ ମେଢ ଯୋଉଟା, ସେଇଟା ହେଲା ପିଡବ୍ଲ୍ୟୁ କାଳୀ। ଏଇଟା ହଉଛି ପିଡବ୍ଲ୍ୟୁ କାଳୀ ପୂଜା ମେଢର ଡେକୋରେସନ। ଚାଲନ୍ତୁ, ଭିତରେ ଯାଇ ଦେଖିବା କେତେ କଣ କାମ ହେଲାଣି। ଏଇ ପେଣ୍ଡାଲରେ ପାର୍ଶ୍ୱ ମୂର୍ତ୍ତି ଅଧିକ ଦେଖିବାକୁ ପାଇବେ ଆପଣ ମାନେ। ଏଇ ମେଢର କମ୍ପ୍ଲିଟ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇ ପେଣ୍ଡାଲ ଦେଖି ସାରିଲା ପରେ ଆପଣ ମାନେ ଏଇ ସାଇଡ ରେ ଯାଇପାରିବେ ଡଗରା ସାହି କାଳୀ ପୂଜା ମଣ୍ଡପ ପାଖକୁ। ତାପରେ ମୁଁ ପଳେଇ ଆସିଥିଲି ପାଟନା ସାହି ପୂଜା ମଣ୍ଡପ। ସବୁ ବର୍ଷ ପରି ଏଇ ପେଣ୍ଡାଲରେ ନୂଆ ନୂଆ ଥିମ୍ କୁ ନେଇକି ଡେକୋରେସନ କରାଯାଏ। ଏଇଥର ମଧ୍ୟ ଦେଖିବାକୁ ପାଇବେ। ଏଇ ମଣ୍ଡପ ଆସିବା ପୂର୍ବରୁ ଆପଣ ମାନେ ଏଇ ଗେଟ୍ ଦେଇ ଏମିତି କିଛି ଡେକୋରେସନ ଦେଖିପାରିବେ। ଚାଲନ୍ତୁ, ଏବେ ଯିବା ବିଷାଣୀ ଖୋର୍ଦ୍ଧା ଡେକୋରେସନ ଦେଖିବା ପାଇଁ। ଏଇ ମଣ୍ଡପକୁ ଯିବାକୁ ହେଲେ ସ୍କୁଲ ମାର୍କେଟ ର ରାଇଟ ସାଇଡ ରେ ଯିବାକୁ ପଡିବ। ଏମିତି କିଛି ପ୍ରିପାରେସନ ଚାଲିଛି। ଏଇ ମେଢ ବିଷୟରେ କହିବା ପୂର୍ବରୁ ଆପଣ ମାନେ ଏଇ ରାସ୍ତା ଦେଇ ଏରି କାଳୀ ପୂଜା ମଣ୍ଡପ ବି ଯାଇପାରିବେ। ଏଇ ମଣ୍ଡପରେ ତୋରଣ ସଜା ନ ହେଇଥିଲେ ମଧ୍ୟ ଛୋଟ ପିଲାଙ୍କୁ ଆଖିରେ ରଖି ବିଭିନ୍ନ ପ୍ରକାରର ମେସିନାରୀ କାର୍ଟୁନ ଦେଖିବାକୁ ଏଇଠି ପାଇବେ। ନେକ୍ସଟ ଭିଡିଓରେ ଆପଣ ମାନେ ଦେଖିବାକୁ ପାଇବେ ପଥରକାଳି ମେଢ, ଯୋଉଟା କି ଷ୍ଟେସନର ବ୍ୟାକ୍ ସାଇଡ ରେ ଅଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଇନଫରମେସନ ଦେଇପାରୁଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ।